ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ରୁଷରେ ପ୍ରସ୍ତୁତ ସ୍ପୁଟନିକ୍ ଭି ଟିକାକୁ ମିଳିଲା ମଞ୍ଜୁରୀ। ଭାରତରେ ତିଆରି କୋଭାକ୍ସିଲ୍ଡ ଓ କୋଭାକ୍ସିନ୍ ପରେ ତୃତୀୟ ଟିକା ରୂପେ ମଞ୍ଜୁରୀ ଲାଭ କଲା ସ୍ପୁଟନିକ୍ ଭି ଟିକା। ଦେଶରେ କରାଳ କାୟା ବିସ୍ତାର କରୁଛି କରୋନା। ଦିନକୁ ଦିନ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟା ଭିତରେ 1,68,912 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। 904 ଜଣଙ୍କ ମୃତ୍ୟୁ। ରାୟବରେଲିରେ ନାଇଟ୍ କର୍ଫ୍ୟୁ। ଜରୁରୀ ବୈଠକ କଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ବଢିବ ଶଯ୍ୟା ସଂଖ୍ୟା। ମହାରାଷ୍ଟ୍ରରେ ହୋଇପାରେ ସମ୍ପୂର୍ଣ୍ଣ ଲକଡାଉନ। ରାଜ୍ୟରେ ଦ୍ୱାଦଶ ଏକାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ସ୍ଥଗିତ। ପରିସ୍ଥିତିରେ ଅବନତି ଘଟିଲେ କର୍ଣ୍ଣାଟକରେ ଲକଡାଉନ ହେବ ବୋଲି ସତର୍କ କରାଇଦେଲେ ମୁଖ୍ୟମନ୍ତ୍ରୀ ୟେଦିୟୁରପ୍ପା। ଉତ୍ତରପ୍ରଦେଶରେ ଦିନକ ଭିତରେ 13,700 ଜଣ ନୂଆ ସଂକ୍ରମିତ। ପଶ୍ଚିମବଙ୍ଗରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଶୀର୍ଷ ସୀମାରେ ପ୍ରଚାର ଅଭିଯାନ। ବର୍ଦ୍ଧମାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିଶାଳ ନିର୍ବାଚନ ର୍ୟାଲି। ମମତା ବାନାର୍ଜୀଙ୍କୁ ହୃଦୟହୀନା ବୋଲି ଅଭିହିତ କଲେ ମୋଦି। କୁଚୁ ବିହାର ହିଂସାକାଣ୍ଡ ପଛରେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ହାତ ବୋଲି ଅଭିଯୋଗ କଲେ ମମତା। ରାଫେଲ ଯୁଦ୍ଧ ବିମାନ ଖରିଦି ଦୁର୍ନୀତି। ସୁପ୍ରିମକୋର୍ଟରେ ସାନି ଜନସ୍ୱାର୍ଥ ମାମଲା ଦାୟର। ଆବେଦନର ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ଏଲ୍ଏସିରୁ କ୍ଷେପଣାସ୍ତ୍ର ସ୍ଥାନାନ୍ତର କରିନାହିଁ ଚୀନ। ମଧ୍ୟପ୍ରଦେଶରେ କଂଗ୍ରେସ ବିଧାୟକଙ୍କ ଦାଦାଗିରି। ବିଧାୟକଙ୍କ ଦୁର୍ବ୍ୟବହାରର ପ୍ରତିବାଦ କରି ଇସ୍ତଫା ଦେଲେ ଡାକ୍ତର। ସୁମନ୍ଦା ହତ୍ୟା ମାମଲାରେ ଅଭିଯୁକ୍ତ କଂଗ୍ରେସ ସାଂସଦ ଶଶି ଥରୁର୍ଙ୍କ ବିରୋଧରେ ଚାର୍ଜ ଫ୍ରେମ୍ ସମ୍ପର୍କିତ ଆଦେଶ ସଂରକ୍ଷିତ ରଖିଲେ ଅଦାଲତ। ସଂକ୍ଷେପରେ ରାଜ୍ୟ ଖବର। କୁଖ୍ୟାତ ଗ୍ୟାଙ୍ଗଷ୍ଟର ଶେଖ ହାଇଦର ଫେରାର ଘଟଣା ନେଇ ଚାଲିଛି ତନାଘନା ତଦନ୍ତ। ଫେରାର କରାଇବା ପଛରେ ପରିବାରର ହାତ। ମଙ୍ଗଳାବାଗ ଥାନାରେ ଏତଲା ଦେଲେ ସୁରକ୍ଷା କର୍ମୀ କନେଷ୍ଟବଳ ମହମ୍ମଦ ମୋସିମ। ଦେଖା କରିଥିଲେ ଭାଇ, ପୁଅ, ପୁତୁରା, ଶଳା ଓ ଭିଣୋଇ। ଫେରାର ବେଳେ ଜଗିଥିଲେ ଜଣେ ମାତ୍ର କନେଷ୍ଟବଳ। ଆତ୍ମସମର୍ପଣ କଲା ହାଇଦରର ପୁରୁଣା ସହଯୋଗୀ ୟାକୁବ। ହାଇଦରକୁ ଧରିବା ପାଇଁ 3ଟି ରାଜ୍ୟକୁ ଯାଇଛନ୍ତି 3ଟି ପୋଲିସ ଟିମ୍। ବ୍ୟାପକ ସର୍ଚ୍ଚ ଅପରେସନରୁ ମିଳିନି ସୁଫଳ। ବିଭିନ୍ନ ରାଜ୍ୟ ସହ ଥିବା ଓଡ଼ିଶାର ସୀମାନ୍ତ ଉପରେ କଡ଼ା ନଜର। ଖୁବ୍ ଶୀଘ୍ର ହାଇଦର ଧରାପଡ଼ିବ ବୋଲି ପୋଲିସ କମିଶନରଙ୍କ ଦୃଢ଼ୋକ୍ତି। ପିପିଲି ଉପନିର୍ବାଚନ ପାଇଁ ପ୍ରଚାର ଅଭିଯାନ ଶୀର୍ଷ ସୀମାରେ। ଶାନ୍ତି ଶୃଙ୍ଖଳାର ସହ ମତଦାନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 38 ପ୍ଲାଟୁନ୍ ଫୋର୍ସ ମୁତୟନ। 3 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବାହିନୀ। ନିର୍ବାଚନ ସଂକ୍ରାନ୍ତ ନିରାପତ୍ତା ବ୍ୟବସ୍ଥାର ସମୀକ୍ଷା କଲେ ପୋଲିସ ମହାନିର୍ଦ୍ଦେଶକ ଅଭୟ। ଡେଲାଙ୍ଗ ହିଂସାକାଣ୍ଡ ପାଇଁ ବିଜେଡିକୁ ଦାୟୀ କଲା ବିଜେପି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ଉଭୟ ଦଳର ପ୍ରତିନିଧି ଦଳ। ରାଜ୍ୟରେ ଅଣାୟତ ହେଉଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 1,741 ଜଣ ନୂଆ ଆକ୍ରାନ୍ତ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,51,306କୁ ବୃଦ୍ଧି। ଟିକା ଅଭାବ ଯୋଗୁଁ ଟିକାକରଣ ବାଧାପ୍ରାପ୍ତ। ପୋଲିସ ପକ୍ଷରୁ ବିଭିନ୍ନ ସହରରେ ମାସ୍କ ଚେକିଂ। କ୍ୟାବିନେଟ୍ ବୈଠକରେ 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ। ରାଜଧାନୀରେ ପ୍ରତିଷ୍ଠା ହେବ କ୍ୟାନ୍ସର କେୟାର ସେଣ୍ଟର। 2024 ସୁଦ୍ଧା ହେବ କାର୍ଯ୍ୟକ୍ଷମ। ତଫସିଲଭୁକ୍ତ ଜାତି ଓ ଜନଜାତିର ଛାତ୍ରଛାତ୍ରୀଙ୍କ ପାଇଁ ଚାଲୁ ରହିବ ଅନ୍ୱେଷା ଯୋଜନା। ପଦବୀ ସଂଖ୍ୟାରେ ପରିବର୍ତ୍ତନ ଓ ନୂଆ ପଦବୀ ସୃଷ୍ଟି ପ୍ରସ୍ତାବ ଅନୁମୋଦିତ। 16ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆଗାମୀ 4 ଦିନ ଧରି ବର୍ଷା, ପବନ ଓ ବଜ୍ରପାତର ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ପ୍ରବାହିତ ହୋଇପାରେ ପବନ। ଆଞ୍ଚଳିକ ପରିବହନ ଅଧିକାରୀଙ୍କ କିଛି ଅଧିକାରୀ ଓ କର୍ମଚାରୀ ମଧ୍ୟସ୍ଥିଙ୍କ ମାଧ୍ୟମରେ ବିଭିନ୍ନ ସରକାରୀ କାର୍ଯ୍ୟ ପାଇଁ ଗାଡ଼ି ରିକ୍ୟୁଜେସନ କରୁଥିବା ଓ ସ୍ଥାନୀୟ ଗାଡ଼ି ମାଲିକ ସଂଘକୁ ଉପେକ୍ଷା କରାଯାଉଥିବା ନୀଳାଞ୍ଚଳ କ୍ଷୁଦ୍ର ମୋଟର ମାଲିକ ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ସଂଘର ସମସ୍ୟା ପ୍ରତି ଦୃଷ୍ଟି ଆକର୍ଷଣ କରାଯାଇ ସଂଗଠନ ପକ୍ଷରୁ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଘର ସମ୍ପାଦକ ଜଗବନ୍ଧୁ ପଣ୍ଡା ଓ ଅନ୍ୟ କର୍ମକର୍ତ୍ତାମାନେ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ସାକ୍ଷାତ କରି ଏହି ସ୍ମାରକପତ୍ର ପ୍ରଦାନ କରିଛନ୍ତି। ସ୍ମାରକପତ୍ରର ନକଲ ପୁରୀ ଜିଲ୍ଲାପାଳ ଓ ପରିବହନ କମିଶନରଙ୍କୁ ମଧ୍ୟ ପ୍ରଦାନ କରାଯାଇଛି। ସ୍ମାରକପତ୍ରରେ ଉଲ୍ଲେଖ କରାଯାଇଛି ଯେ ପୂର୍ବରୁ ସଂଘ ଜିଲ୍ଲା ପ୍ରଶାସନର ଆବଶ୍ୟକ ଥିବା ଓ ସରକାରୀ କାର୍ଯ୍ୟରେ ଲାଗୁଥିବା ସମସ୍ତ ଗାଡ଼ି ଯୋଗାଇ ଦେଇ ଆସୁଛି। ବାତ୍ୟା, ବନ୍ୟା ଓ ସାଧାରଣ ନିର୍ବାଚନ ପାଇଁ ଧାର୍ଯ୍ୟ ହୋଇଥିବା ଭଡ଼ା 1300 ଟଙ୍କା ଥିବାବେଳେ ଗତ ବାତ୍ୟା ବେଳେ ଗାଡ଼ି ପାଇଁ ଦୈନିକ 1100 ଟଙ୍କା ଲେଖାଏଁ ପ୍ରଶାସନ ପକ୍ଷରୁ ପ୍ରଦାନ କରାଯାଇଥିଲା। ବିନା ଆପତ୍ତିରେ ସଂଘର ସଦସ୍ୟମାନେ ସରକାରଙ୍କୁ ଗାଡ଼ି ଯୋଗାଇ ଦେଇଥିଲେ।
ମାତ୍ର ପରିତାପର ବିଷୟ ଗତ କିଛି ଦିନ ହେଲା ସଂଘକୁ ଅଣଦେଖା କରାଯାଇ କିଛି ମଧ୍ୟସ୍ଥିଙ୍କ ମାଧ୍ୟମରେ COVID-19 ଡ୍ୟୁଟିରେ ନିୟୋଜିତ ହେବା ପାଇଁ ସଂଘ ବାହାରର ଗାଡ଼ିଗୁଡ଼ିକୁ ନିଆଗଲା। ଅଥଚ ପିପିଲି ନିର୍ବାଚନ ପାଇଁ ସଂଘର ସଦସ୍ୟମାନଙ୍କ ଗାଡ଼ିଗୁଡ଼ିକୁ ରାସ୍ତାରେ ଅଟକା ଯାଇ ଜୋର ଜବରଦସ୍ତ ହିକ୍ୱିଜିସନ୍ କରାଯାଇଛି। ଅଥଚ COVID-19 ଡ୍ୟୁଟି ପାଇଁ ନିୟୋଜିତ ହେବାକୁ ଥିବା ଗାଡ଼ି ବ୍ୟକ୍ତିଗତ ସ୍ୱାର୍ଥ ସାଧନ ପାଇଁ ବାହାରୁ ଅଣାଯାଉଛି। ସଂଘ ପ୍ରତି ଏଭଳି ବୈମାତୃକ ମନୋଭାବ ରହିଲେ ପିପିଲି ଉପନିର୍ବାଚନରେ ନିୟୋଜିତ ହେବାକୁ ଥିବା ଗାଡ଼ିଗୁଡ଼ିକୁ ଯୋଗାଇ ଦିଆଯିବା ସମ୍ପର୍କରେ ପୁନର୍ବିଚାର କରାଯାଇ ଚେତାଇ ଦିଆଯାଇଛି। କ୍ଷୁଦ୍ର ନୀଳାଚଳ କ୍ଷୁଦ୍ରଜନ ମାଲିକ ସଂଘର ସମ୍ପାଦକ ମୁଁ ଜଗବନ୍ଧୁ ପଣ୍ଡା। ଆଜି ଆସିଛୁ କ'ଣ, ବିଗତ ଦିନରେ ଯେଉଁ ସାଧାରଣ ନିର୍ବାଚନ ଫନି ବାତ୍ୟା ଏଇସବୁରେ ଆମେ ସରକାରଙ୍କୁ ସବୁ ପ୍ରକାର ଗାଡ଼ି ସହଯୋଗ କରୁଛୁ, ସେବା ଯୋଗାଇଛୁ। ୟା ପୂର୍ବରୁ ଯେଉଁ ଆର୍ଟିଓ ଏମ୍ବି ହେଇଥିଲେ ଆମକୁ ଚିଠି କରନ୍ତି, ଆସୋସିଏସନ୍କୁ ଜଣାନ୍ତି, ଆମେ ସବୁ। କିନ୍ତୁ ଗତ କିଛି ଦିନ ହେଲା ଗତ COVID-19ରୁ ଇ ଆମର ଆର୍ଟିଓ ଅଫିସରେ କିଛି ଦଲାଲ ଅଛନ୍ତି, ଦଲାଲଙ୍କ ଆମକୁ ନ ଜଣେଇ, ଆସୋସିଏସନ୍ ନ ଜଣେଇ ଆମକୁ ଅଣଦେଖା କରି ଆମେ ବାରମ୍ବାର ସେକ୍ରେଟେରୀ ପ୍ରେସିଡେଣ୍ଟ ମେମ୍ବରମାନେ ଆସି କହିବା ସତ୍ତ୍ୱେ ଯେ ଆପଣଙ୍କର କ'ଣ ଗାଡ଼ି ଦରକାର ହେଲେ ଆମକୁ ଜଣାନ୍ତୁ, ଆମେ ସବୁ ପ୍ରକାର ସହଯୋଗ କରିବୁ, ପୂର୍ବରୁ ବି କରିଆସୁଛୁ ଆଉ ଯୋଗାଇ ପାରିବୁ। କିନ୍ତୁ କିଛି ୟା ଭିତରେ ଦଲାଲ ପଶି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ ଆମର ଗାଡ଼ି ଗୁଡ଼ାକ ଇଲେକ୍ସନ୍ ପାଇଁ ରିକ୍ୱେସନ୍ କରୁଛନ୍ତି ରାସ୍ତାରୁ ଯାତ୍ରୀ ଥିଲେ ଜୋର ଜବରଦସ୍ତି, କିନ୍ତୁ ଯେଉଁଗୁଡ଼ା ସବୁ କୋଭିଡ଼ ପାଇଁ ଦରକାର ହେଉଛି ସେମାନେ ବ୍ୟକ୍ତିଗତ ରାତି ଅଧରେ ଡାକି ଦଲାଲମାନଙ୍କୁ ତାଙ୍କ ଗାଡ଼ି ସବୁ ମାସେ ଦୁଇ ମାସେ ତିନି ମାସ ପାଇଁ ପଇସା ନେଇକି ରିକ୍ୱେସନ୍ କରୁଛନ୍ତି। ଏଇ କଥା ଆଜି ବହୁତ ଥର ଆସିଛୁ, କଥା ନମ୍ବର ଦେଇଛୁ ଆର୍ଟିଓ ଏମ୍ବିଆଇ ଟିଆଇଙ୍କୁ, ମୁଁ ନିଜେ ପର୍ସନାଲ ଆସିକି ଦେଖା କରିଛି, ଆମର ଭାଇସ୍ ପ୍ରେସିଡେଣ୍ଟ ଦେଖା କରିଛନ୍ତି, ମେମ୍ବରମାନେ ଦେଖା କରିଛନ୍ତି, କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, କରିବା ସତ୍ତ୍ୱେ ଆମକୁ ପୁରା ଅଣଦେଖା କରୁଛନ୍ତି। ଆମ ଗାଡ଼ି ଗୁଡ଼ାକୁ ଜୋର ଜୋର ଭିତରେ ରିକ୍ୱେସନ୍ କରୁଛନ୍ତି ଇଲେକ୍ସନ୍, ଆମ ଡ୍ରାଇଭରମାନେ କେହି ରାଜି ନ, କିନ୍ତୁ ଆମେ ସରକାରଙ୍କୁ ସର୍ଭିସ୍ ଦେବାକୁ ଡ୍ରାଇଭରମାନଙ୍କୁ ମନେକି ପଠାଉଛୁ, କିନ୍ତୁ ଏ ଯେଉଁ କୋଭିଡ଼ ଡ୍ୟୁଟିରେ ଦଲାଲ ପଶି ତାଙ୍କର ଗାଡ଼ି ଗୁଡ଼ା ମାସେ ମାସେ ଦୁଇ ମାସେ ତିନି ମାସେ ପଇସା ଦେଇ ସେମାନେ ଲଗାଉଛନ୍ତି, ଏଗୁଡ଼ାକ ସବୁ କ'ଣ ଚାଲିଛି ଆର୍ଟିଓ ଅଫିସରେ ଦଲାଲ କାମ ଚାଲିଛି? ଆମର ଡିମାଣ୍ଡ ଆମମାନଙ୍କୁ ଯେମିତି ପୂର୍ବପରି ସବୁ ଚାଲିଥିଲା ଆର୍ଟିଓ ଅଫିସରେ, ଆର୍ଟିଓ ଏମ୍ଭି ଆମକୁ ଚିଠି କରୁଥିଲେ ଆସୋସିଏସନ୍କୁ, ଆମେ ଗାଡ଼ି ସବୁ ଯୋଗାଉଥିଲୁ, ସବୁ ପ୍ରକାର ସେବା ଦେଉଥିଲୁ, ପଇସା ବି ଠିକ ପାଉଥିଲୁ, କିନ୍ତୁ ଏବେ ଆଉ ସେସବୁ ସିଷ୍ଟମ ନାହିଁ, ଏବେ ସବୁ ଦଲାଲଙ୍କ ମାଧ୍ୟମରେ ହେଉଛି, ଆମକୁ ପୁରା ଅଣଦେଖା କରିଛନ୍ତି। ଆମକୁ ଯଦି ଅଣଦେଖା କରିବେ ତାହେଲେ ଆମେ କାହିଁକି ଇଲେକ୍ସନ୍କୁ ଗାଡ଼ି ଦେବୁ? ଏଇ ଯେଉଁ ଭାଇ ଇଲେକ୍ସନ୍ ଚାଲିଛି ଆମେ କାହିଁକି ସେଥିରେ ଆମେ କାହିଁକି ଗାଡ଼ି ଦେବୁ? ରାଷ୍ଟ୍ରପତି ଗାଡ଼ି ଦରକାର ଦେବୁ, ଆମେ ସବୁ ଆମେ ଗାଡ଼ି ବର୍ଜନ କରିବୁ ଦେବୁନି, ଆମେ ଗୋଟେ କପି ଜିଲ୍ଲାପାଳଙ୍କୁ ଦେବୁ, ତାପରେ ଟ୍ରାନ୍ସପୋର୍ଟ କମିଶନରକୁ ଦେବୁ, ଆମର ଅଭିଯୋଗ ପତ୍ର ଆମେ ଏହା ଦେବୁ ଆଉ କ'ଣ। COVID-19ର ଦ୍ୱିତୀୟ ଲହର ପ୍ରଭାବରୁ ରକ୍ଷା ପାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତ ଓ ସେମାନଙ୍କ ପରିବାର ସଦସ୍ୟମାନଙ୍କୁ ରୋଗ ପ୍ରତିରୋଧକ ଶକ୍ତିବର୍ଦ୍ଧକ ହୋମିଓପାଥି ଔଷଧ ବଣ୍ଟନ କରାଯିବ। ଏଥିପାଇଁ ବଡ଼ଦାଣ୍ଡସ୍ଥିତ ନୀଳାଦ୍ରୀ ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଏକ ତିନିଦିନିଆ ଶିବିରର ଆୟୋଜନ କରାଯାଇଛି। ଶିବିରର ପ୍ରଥମ ଦିବସରେ ପ୍ରାୟ 150 ସେବାୟତ ପରିବାର ଆସି ଏହି ହୋମିଓପାଥି ଔଷଧ ନେଇଥିଲେ। ଔଷଧ ସେବନ ସହ ଅନ୍ୟ ସମସ୍ତ ସତର୍କତା ଅବଲମ୍ବନ କରିବା ପାଇଁ ସେମାନଙ୍କୁ ସଚେତନ କରାଯାଇଥିଲା। 12 ତାରିଖରୁ ଆରମ୍ଭ ହୋଇଥିବା ଏହି ଶିବିର 15 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଔଷଧ ବଣ୍ଟନ କରାଯିବ। ଶ୍ରୀମନ୍ଦିର ଚିକିତ୍ସାଳୟର ଚିକିତ୍ସକ ଡାକ୍ତର ପଞ୍ଚାନନ ପ୍ରଧାନଙ୍କ ଦ୍ୱାରା ଏହି ଶିବିର ପରିଚାଳିତ ହେଉଛି। ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀ ସଂଘମିତ୍ର ରକ୍ତ ମହାପାତ୍ର, ପ୍ରଫୁଲ୍ଲକାନ୍ତି ଦେ, ବନଲତା ପାଢୀ, ଶୁଭ୍ରାଂଶୁ ଶେଖର ନାୟକଙ୍କ ସହଯୋଗରେ ଏହି ଶିବିର ପରିଚାଳିତ ହେଉଛି। ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ। କ୍ରିକେଟ ଷ୍ଟାର ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର, ଇଣ୍ଡିଆନ, ସାଉଥ ଇଣ୍ଡିଆନ, କଣ୍ଟିନେଣ୍ଟାଲ, ତନ୍ଦୁର, ଚାଇନିଜ ଓ ଡେସର୍ଟ, ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ 20% ଡିସ୍କାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ ବିଚ୍ ରିସର୍ଟ ୱାର୍ଲ୍ଡ କପ୍ 83 ରେଷ୍ଟୁରାଣ୍ଟ, ସି ବିଚ୍, ବାଙ୍କିମାଣ, ପୁରୀ। ଫୋନ ନମ୍ବର 06752 255382 255383 255384।
ବଳିଆପଣ୍ଡା ଅଞ୍ଚଳରେ ମାରଣାସ୍ତ୍ର ଦେଖାଇ ରାସ୍ତାରେ ଯାତାୟତ କରୁଥିବା ଛୋଟ ଛୋଟ ବ୍ୟବସାୟୀଙ୍କ ଠାରୁ ଦାଦାବଟି ଆଦାୟ କରୁଥିବା ଅଭିଯୋଗରେ ବଳିଆପଣ୍ଡା ଥାନା ପୁଲିସ ପୁରୀ ସଦର ଅନ୍ତର୍ଗତ ବୀର ହରେକୃଷ୍ଣପୁର ଗ୍ରାମର ପ୍ରମୋଦ ଓରଫ ଗୁରୁନ୍ଦି ବସ୍ତିଆ ବୟସ 33 ଗିରଫ କରିଛି। ଅନ୍ୟ ଜଣେ ଅସାମାଜିକ ଯୁବକ ବାବୁନି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୁଲିସ ଦୁହିଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 294, 353, 386, 387, 506 ଓ 34 ଦଫାରେ 62/2021 ନମ୍ବର ମାମଲା ରୁଜୁ କରିଛି। ପ୍ରକାଶ ଯେ ବଳିଆପଣ୍ଡା ଥାନା ଅଞ୍ଚଳରେ ପୁଲିସ ପାଟ୍ରୋଲିଂ ସମୟରେ ଦୁଇ ଜଣ ଅସାମାଜିକ ଯୁବକ ଦାଦାବଟି ଆଦାୟ କରୁଥିବା ଖବର ପାଇ ଏଏସ୍ଆଇ ଧାନପତି ପିଙ୍ଗ ଘଟଣାସ୍ଥଳରେ ପହଞ୍ଚି ପ୍ରମୋଦଙ୍କୁ ଗିରଫ କରିଥିଲେ। ତାଠାରୁ ଗୋଟିଏ ଛୁରୀ, ନଗଦ 470 ଓ ଗୋଟିଏ କଳା ରଙ୍ଗର ନମ୍ବର ବିହୀନ ପଲ୍ସର ବାଇକ୍ ଜବତ କରାଯାଇଥିଲା। ଘଟଣାସ୍ଥଳରୁ ଅନ୍ୟ ଜଣେ ଅସାମାଜିକ ଯୁବକ ବାବୁନି ଫେରାର ହୋଇଯାଇଥିଲା। ପିପିଲି ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଛି ତତ୍ପରତା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନି ଉପନିର୍ବାଚନ ପାଇଁ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରିବା ସହିତ ପେଣ୍ଠକଟା ସ୍ଥିତ ଷ୍ଟ୍ରଙ୍ଗରୁମ୍ ପରିଦର୍ଶନ କରିଛନ୍ତି। ନିର୍ବାଚନ ସାମଗ୍ରୀ ବଣ୍ଟନ ବ୍ୟବସ୍ଥା ସମ୍ପର୍କରେ ମଧ୍ୟ ସେ ଅନୁଧ୍ୟାନ କରିଛନ୍ତି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ପିପିଲି ଡେଲାଙ୍ଗର ବିକାଶ କଥା ସେ ନିଜେ ବୁଝିବେ ବୋଲି ମତ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପନିର୍ବାଚନ ପରିପ୍ରେକ୍ଷୀରେ ପିପିଲି ବ୍ଲକ ଅନ୍ତର୍ଗତ ଯଶୁଆପୁର ଗ୍ରାମ ପଞ୍ଚାୟତ ଜୋନ୍ ସ୍ତରୀୟ ବିଜୁ ଜନତା ଦଳ ମହିଳା ସମାବେଶ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପିପିଲି ଡେଲାଙ୍ଗର ବିକାଶ ସେ ନିଜ ହାତକୁ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା ଉଦ୍ବୋଧନ ଦେଇ କହିଥିଲେ ଯେ ସ୍ୱର୍ଗତ ପ୍ରଦୀପ ମହାରଥୀ ଥିଲେ ଓଡ଼ିଶାର ଚାଷୀ କୂଳର ଶାଣିତ ସ୍ୱର। ତାଙ୍କର ସୁପୁତ୍ର ରୁଦ୍ରପ୍ରତାପଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଲେ ତାହା ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ଯିବ ଓ ତାହା ହେବ ସ୍ୱର୍ଗତ ମହାରଥୀଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ଏ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଧାୟକ ବ୍ୟୋମକେଶ ରାୟ, ବିଧାୟକ ଶ୍ରୀକାନ୍ତ ସାହୁ, ଯୁବ କଲ୍ୟାଣ ବିଭାଗ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ବିଜୟ ନାୟକ, ଜିଲ୍ଲା ପରିଷଦ ସଭ୍ୟ ରାଧାରାଣୀ ପ୍ରଧାନ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଗଦାଧର ଦାସ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମିନତୀ ପରାଳ, ପୁରୀ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଶାନ୍ତିଲତା ପ୍ରଧାନ, ଯୁବନେତା ରଞ୍ଜିତ ମହାପାତ୍ର, ଯୁବନେତା ଚିନ୍ମୟ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ଧନାଢ଼୍ୟ ମଠ ଏମାର ମଠରେ ରହିଥିବା ବିଭିନ୍ନ ମୂଲ୍ୟବାନ ସାମଗ୍ରୀ ନୂତନ ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର କରାଯାଉଥିବା ବେଳେ ଏହାର ଭିଡିଓ ରେକର୍ଡିଂ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁମତି ଦିଆଯାଇ ନଥିଲା। ସିଂହଦ୍ୱାର ଥାନା ଆଇଆଇସି ଗଣମାଧ୍ୟମ ପ୍ରତିନିଧିମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିବା ଅଭିଯୋଗ ପରେ ଜିଲ୍ଲାପାଳ ସମର୍ଥ ବର୍ମା ଓ ଉପଜିଲ୍ଲାପାଳ ଭବତାରଣ ସାହୁ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ତେବେ ସିଂହଦ୍ୱାର ଥାନା ଅଧିକାରୀ ଗେଲି ସାହୁଙ୍କ ଅନ୍ୟତ୍ର ବଦଳି ଦାବି କରାଯାଇଥିଲା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ପ୍ରତି ଏଭଳି ଆକ୍ଷେପକୁ ସର୍ବଦଳୀୟ ମେଳା କମିଟି ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସର୍ବଦଳୀୟ ମେଳା କମିଟିର ସମ୍ପାଦକ ଶିବପ୍ରସାଦ ମିଶ୍ର ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ଆମ ପୋଲିସ ବ୍ୟବସ୍ଥା ଭୁଶୁଡି ପଡିଛି ବୋଲି କହିଥିଲେ। ଏ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମିଶ୍ର ପ୍ରକାଶ କରିଥିଲେ ଯେ ଜନସାଧାରଣଙ୍କ ହିତ ସାଧନ ପାଇଁ ପୋଲିସ ପ୍ରଶାସନ ନିଜକୁ ଆମ ପୋଲିସ ଭାବେ ଦାବି କରୁଥିବା ବେଳେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ସେମାନଙ୍କ ନ୍ୟାୟୋଚିତ କାର୍ଯ୍ୟରେ ବାଧା ଦେବା, ମାଡ଼ ମାରିବା ଓ ସାଧାରଣ ଜନତାଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଏବଂ ନିରୀହ ଲୋକମାନଙ୍କୁ ହଇରାଣ ହରକତ କରିବା କେତେଦୂର ସମୀଚୀନ। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପୋଲିସର ଦୁର୍ବ୍ୟବହାର ପ୍ରଦର୍ଶନ ସମ୍ପର୍କରେ ସମ୍ବାଦପତ୍ରରୁ ଅବଗତ ହେବା ପରେ ସର୍ବୋଦୟ ମେଳା କମିଟି ପୋଲିସର ଏଭଳି ଅମାନବୀୟ କାର୍ଯ୍ୟରେ ଅତ୍ୟନ୍ତ ମର୍ମାହତ। ସେ କହିଥିଲେ ଯେ ଏହି ଘଟଣା ଅତ୍ୟନ୍ତ ନିନ୍ଦନୀୟ। ଏଭଳି ବେଆଇନ ଅମାନବୀୟ କାର୍ଯ୍ୟରେ ଲିପ୍ତ ପୋଲିସ କର୍ମଚାରୀମାନଙ୍କ ପ୍ରତି କଠୋର ଦଣ୍ଡବିଧାନ ଅତ୍ୟନ୍ତ ଜରୁରୀ। ବିଭିନ୍ନ ସମୟରେ ପୋଲିସ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧି ଏପରିକି ଓକିଲମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ ସମ୍ପର୍କରେ ବିଭିନ୍ନ ସମ୍ବାଦପତ୍ରରେ ଖବରମାନ ପ୍ରକାଶିତ ହେଉଛି। ଏହାଫଳରେ ସାଧାରଣ ଜନତା ପୋଲିସକୁ ଭୟ କରିବା ସହିତ ପୋଲିସ ଠାରୁ ନିଜକୁ ଦୂରେଇ ରଖିବା ପାଇଁ ଶ୍ରେୟ ମଣୁଛନ୍ତି। ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଦୂରତ୍ୱ ବୃଦ୍ଧି ପାଉଛି। ସ୍ୱାଧୀନତା ପ୍ରାପ୍ତିର 70 ବର୍ଷ ପରେ ମଧ୍ୟ
ବର୍ତ୍ତମାନର ପୋଲିସ ବ୍ରିଟିଶ ପୋଲିସର ମାନସିକତା ନେଇ କାର୍ଯ୍ୟ କରୁଛି। ପ୍ରତ୍ୟେକ ଥାନାରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖାଯାଇଥିବା ବେଳେ ସତ୍ୟ ଓ ଅହିଂସାର ପୂଜାରୀଙ୍କୁ ଅପମାନିତ କରାନ ଯାଉ। କେତେକ ଲୋଭାଶକ୍ତ ଦୁର୍ନୀତିଗ୍ରସ୍ତ ଉଗ୍ର ପୋଲିସ କର୍ମଚାରୀମାନଙ୍କ କାର୍ଯ୍ୟକଳାପ ଯୋଗୁଁ ସମଗ୍ର ପୋଲିସ ପ୍ରଶାସନ ସମାଜରେ ନିନ୍ଦିତ ହେଉଛି। ଜନସାଧାରଣଙ୍କ ପ୍ରତିନିଧିତ୍ୱ କରୁଥିବା ସାମ୍ବାଦିକ ଓ ଓକିଲମାନେ ପୋଲିସର ବନ୍ଧୁ ଶତ୍ରୁ ନୁହନ୍ତି ବୋଲି ସେ ଚେତାଇ ଦେଇଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ଐତିହ କରିଡର ନିର୍ମାଣ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 75 ମିଟର ପରିଧି ମଧ୍ୟରେ ସୌନ୍ଦର୍ଯ୍ୟକରଣ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ମନ୍ଦିର ଚତୁଃପାର୍ଶ୍ୱରେ ଥିବା 13 ମଠ ଧୂଳିସାତ ହୋଇଛି। ଏତଦ୍ବ୍ୟତୀତ ଅନେକ ପ୍ରାଚୀନ ମଠ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଶ୍ରୀମନ୍ଦିର ସହିତ ବିଭିନ୍ନ ନୀତିକାନ୍ତିରେ ଜଡିତ ମଠ ଗୁଡିକ ବିଲୁପ୍ତ ହେଲେ ଧାର୍ମିକ ଚେତନା ବାଧାପ୍ରାପ୍ତ ହେବ ବୋଲି ଜଣାଯାଇଛି। ତେଣୁ ଏହି ପରିପ୍ରେକ୍ଷୀରେ ପ୍ରାଚୀନ ମଠ ଗୁଡିକର ସୁରକ୍ଷା ତଥା ପରିଚାଳନା ଦାୟିତ୍ୱ ଶ୍ରୀମନ୍ଦିର ପ୍ରଶାସନ ହାତକୁ ନେଉ ବୋଲି ବୁଦ୍ଧିଜୀବୀମାନେ ଅନୁରୋଧ କରିଛନ୍ତି। ସ୍ଥାନୀୟ ୟୁଥ ହଷ୍ଟେଲ ପରିସରରେ ବିଦ୍ୱତ ପରିଷଦ ପକ୍ଷରୁ ଅନୁଷ୍ଠିତ ଏକ ଆଲୋଚନା ଚକ୍ରରେ ବକ୍ତାମାନେ ଉପରୋକ୍ତ ମତ ପ୍ରଦାନ କରିଛନ୍ତି। ପରିଷଦର ସଭାପତି ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରାକ୍ତନ ସଭ୍ୟ ରାମଚନ୍ଦ୍ର ଦାସ ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି କହିଥିଲେ ଯେ ଭାଙ୍ଗି ଦିଆଯାଇଥିବା ବିଭିନ୍ନ ମଠର ବିଜେସ୍ଥଳୀର ସୁରକ୍ଷା ପାଇଁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। କେତେକ ମହନ୍ତ ମଠରେ ଅସାମାଜିକ ବ୍ୟକ୍ତିମାନଙ୍କୁ ପ୍ରଶ୍ରୟ ଦେଇ ବିଜେସ୍ଥଳୀକୁ ଘର ଭଡ଼ା ଦେଇଛନ୍ତି। କୌଣସି ମହନ୍ତ ଠାକୁରଙ୍କ ସେବା ପୂଜା ପାଇଁ ଶ୍ରୀମନ୍ଦିର ପ୍ରଶାସନର ସହଯୋଗ କାମନା କରିନାହାନ୍ତି। ସେହିଭଳି ରେବେଶା ମଠକୁ ମନ୍ଦିର ପ୍ରଶାସନ ହାତକୁ ନେବା ପାଇଁ ମଠର ମହନ୍ତ ଲିଖିତ ଭାବେ ଶ୍ରୀମନ୍ଦିର ପ୍ରଶାସନକୁ ଜଣାଇଛନ୍ତି। ସଂକ୍ରାନ୍ତ ମଠର ପୁନରୁଦ୍ଧାର ପାଇଁ ଦେବୋତ୍ତର କମିଶନଙ୍କ ସହ ଏକ ପ୍ରତିନିଧି ଦଳ ଯାଇ ଆଲୋଚନା କରୁ ବୋଲି ଶ୍ରୀ ଦାସ ମହାପାତ୍ର ପରାମର୍ଶ ଦେଇଥିଲେ। ମୁକ୍ତିମଣ୍ଡପ ପଣ୍ଡିତ ସଭାର ଉପାଧ୍ୟକ୍ଷ ଉମାବଲ୍ଲଭ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରକୁ ପରିଚାଳନା କରିଥିଲେ ପରିଷଦର ମନୋଜ ରଥ, ବିଶିଷ୍ଟ ଗବେଷକ ଡକ୍ଟର ସୁରେନ୍ଦ୍ର ମିଶ୍ର, ଡକ୍ଟର ଭାସ୍କର ମିଶ୍ର ଓ ଦେବୀ ନନ୍ଦ ପ୍ରାରମ୍ଭିକ ଅଭିଭାଷଣ ପ୍ରଦାନ କରି ପ୍ରାଚୀନ ଶଙ୍କରାନନ୍ଦ ମଠର ଐତିହ୍ୟ ଓ ପରମ୍ପରା ସମ୍ବନ୍ଧରେ ବିଶଦ ଭାବେ ଆଲୋଚନା କରିଥିଲେ। ସେମାନେ କହିଥିଲେ ଯେ ଶ୍ରୀମନ୍ଦିରର ପରମ୍ପରା ଓ ଜଗନ୍ନାଥ ସଂସ୍କୃତି ଉଜ୍ଜୀବିତ ରଖିବାକୁ ହେଲେ ପ୍ରାଚୀନ ମଠ ଗୁଡିକର ସୁରକ୍ଷା ଅତ୍ୟନ୍ତ ଆବଶ୍ୟକ। ଶଙ୍କରାନନ୍ଦ ମଠକୁ ଶ୍ରୀମନ୍ଦିର ପକ୍ଷରୁ ଦୈନିକ କ୍ଷେଇ ପ୍ରଦାନର ବ୍ୟବସ୍ଥା ରହିଛି। ଶଙ୍କରାନନ୍ଦ ମଠର ସୁରକ୍ଷା, ମଠ ପରିଚାଳନା ଏବଂ ପୁନରୁଦ୍ଧାର ପାଇଁ ସ୍ଥାନୀୟ ଅଧିବାସୀମାନେ ଉଦ୍ୟମ କରିବାକୁ ସେ ମତ ଦେଇଥିଲେ। ଉପାଧ୍ୟକ୍ଷ ଶ୍ରୀ ମହାପାତ୍ର କହିଥିଲେ ଯେ ଦେବୋତ୍ତର ବିଭାଗ ମଠ ଗୁଡିକର ସମ୍ପତ୍ତି ଠିକ୍ ଭାବେ ଆକଳନ କରିନାହାନ୍ତି, ଫଳରେ ମଠ ସମ୍ପତ୍ତି ଯୋଜନାବଦ୍ଧ ଭାବେ ଆତ୍ମସାତ କରାଯାଉଛି। ମଠ ମାର୍ଫତରେ ଥିବା ସମ୍ପତ୍ତିର ମାଲିକାନା ଶ୍ରୀମନ୍ଦିର ପ୍ରଶାସନ ବୋଲି ଦାବି କରିବା ପରେ ଅଧିକାଂଶ ମଠ ଅନାଟନ ମଧ୍ୟ ଦେଇ ଗତି କରୁଛି। ଶଙ୍କରାନନ୍ଦ ମଠକୁ ପ୍ରାଚୀନ ଐତିହ୍ୟ ଭାବେ ଘୋଷଣା କରାଯିବାକୁ ସେମାନେ ଦାବି କରିଥିଲେ। ଏହି ଆଲୋଚନା ଚକ୍ରରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦର ସାଧାରଣ ସମ୍ପାଦକ ଜଟାଧାରୀ ମିଶ୍ର, ସମାଜସେବୀ ଚକ୍ରଧର ମହାପାତ୍ର, ଓଡ଼ିଶା ଐତିହ୍ୟ ସଂରକ୍ଷଣ ପରିଷଦର ସମ୍ପାଦକ ଦେବୀ ପ୍ରସନ୍ନ ନନ୍ଦ, ପୂର୍ବତନ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରଫୁଲ୍ଲ ସାମନ୍ତରାୟ, ପଣ୍ଡିତ ବିଶ୍ୱମ୍ଭର ଦାସ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଗବେଷକ ଶ୍ରୀ ମିଶ୍ର କହିଥିଲେ ଯେ ଶଙ୍କରାଚାର୍ଯ୍ୟଙ୍କର ପୁରୀ ଆଗମନ ପୂର୍ବରୁ ଶଙ୍କରାନନ୍ଦ ମଠ ପ୍ରତିଷ୍ଠା ହୋଇଥିଲା। ମଠର କାନ୍ଥରେ ଏବେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓ ଶ୍ରୀ ବଳଭଦ୍ରଙ୍କ କାଞ୍ଚି ଅଭିଯାନ ମୂର୍ତ୍ତି ଦେଖିବାକୁ ମିଳୁଛି। ଏହାଛଡା ଅନେକ ସୂକ୍ଷ୍ମ କାରୁକାର୍ଯ୍ୟ ଏବଂ ଭାସ୍କର୍ଯ୍ୟ ଧ୍ୱଂସ ଅବସ୍ଥାରେ ରହିଛି ବୋଲି ସେମାନେ କହିଥିଲେ। ଆଗାମୀ ଦିନରେ ଏକ ପ୍ରତିନିଧି ମଣ୍ଡଳ ବିଭିନ୍ନ ଅଧିକାରୀଙ୍କୁ ଭେଟି ଶଙ୍କରାନନ୍ଦ ମଠ ଓ ଅନ୍ୟାନ୍ୟ ମଠ ଗୁଡିକର ସଂରକ୍ଷଣ ଓ ପୁନରୁଦ୍ଧାର ଦାବି ଉପସ୍ଥାପନ କରିବେ ବୋଲି କୁହାଯାଇଛି। ପରିଷଦ ପକ୍ଷରୁ ବିଜୟକୃଷ୍ଣ ବ୍ରହ୍ମା ଧନ୍ୟବାଦ ଅର୍ପଣ କରିଥିଲେ। ପଣ୍ଡିତ ରମାକାନ୍ତ ଆଚାର୍ଯ୍ୟ, ଶ୍ୟାମ ସୁନ୍ଦର ମହାପାତ୍ର ଓ ବିରଞ୍ଚି ନାରାୟଣ ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ, ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀ ଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084।
କୋଇଲାଉଡ଼ା, ଖଡ଼ିପଦା, ପୁରୀ। ଚୈତ୍ର ଅମାବାସ୍ୟା ତିଥିରେ ଅମାବାସ୍ୟା ନାରାୟଣ ଶ୍ରୀମନ୍ଦିରରୁ ପାଲିଙ୍କିରେ ବାହାରି ସାଗର ବିଜେ କରିଛନ୍ତି। ବିମାନବଳ ସେବକମାନେ ନାରାୟଣ ପ୍ରତିମୂର୍ତ୍ତିଙ୍କୁ ପାଲିଙ୍କିରେ ବସାଇ ଶ୍ରୀମନ୍ଦିରରୁ ବେଳାଭୂମି ମାର୍ଗରେ ଥିବା ଅନନ୍ତ ଶୟନଙ୍କ ପର୍ଯ୍ୟନ୍ତ ନେଇଥିଲେ। ସେଠାରେ ପୂଜାପଣ୍ଡାଙ୍କ ଦ୍ୱାରା ବିଧି ଅନୁଯାୟୀ ଭୋଗ ବନ୍ଦାପଣା କରାଯିବା ପରେ ଅମାବାସ୍ୟା ଠାକୁର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ବୁଦ୍ଧିଷ୍ଟ ଟାଇକୋଣ୍ଡୋ ଏକାଡେମୀ ପକ୍ଷରୁ ଚତୁର୍ଦ୍ଦଶ ଟାଇକୋଣ୍ଡୋ କଲର ବେଲ୍ଟ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ରାଣୀ ସତ୍ୟଭବନ ଠାରେ ଆୟୋଜିତ ଏହି ପରୀକ୍ଷାରେ ପରୀକ୍ଷକ ରୂପେ ଦାୟିତ୍ୱ ନିର୍ବାହ କରିଥିଲେ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ପଞ୍ଚମ ଡାନ୍ ବ୍ଲାକ୍ ବେଲ୍ଟ ମନମୋହନ ଭଞ୍ଜ। ୟେଲୋ, ଗ୍ରୀନ, ବ୍ଲୁ ଓ ରେଡ୍ ବେଲ୍ଟ ପାଇଁ କରାଯାଇଥିବା ପରୀକ୍ଷାରେ 13 ଜଣ ବାଳିକାଙ୍କ ସମେତ ମୋଟ 30 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପରୀକ୍ଷାରେ ବାଳିକାମାନେ ବିଭିନ୍ନ ଆତ୍ମରକ୍ଷା କୌଶଳ ପ୍ରଦର୍ଶନ କରିଥିଲେ। ପରୀକ୍ଷାରେ କୃତକାର୍ଯ୍ୟ ପରୀକ୍ଷାର୍ଥୀମାନଙ୍କୁ ମୁଖ୍ୟ ଅତିଥି ରାଜ୍ୟ ଟାଇକୋଣ୍ଡୋ ଆସୋସିଏସନର କୋଷାଧ୍ୟକ୍ଷ ବ୍ୟୋମକେଶ ଅଭିଳାଷ ପ୍ରସାଦ ବେଲ୍ଟ ଓ ମାନପତ୍ର ପ୍ରଦାନ କରିଥିଲେ। ପୁରୀ ଟାଇକୋଣ୍ଡୋ ସଂଘର ସଭାପତି ଧବଳେଶ ମହାପାତ୍ର ଓ କ୍ରୀଡ଼ାପ୍ରେମୀ ସନ୍ତୋଷ ଚନ୍ଦୁକା ଅନ୍ୟତମ ଅତିଥି ରୂପେ ଯୋଗଦାନ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଏକାଡେମୀର କୋଚ୍ ବିଶ୍ୱନାଥ ନାୟକ। ସାମାଜିକ ଗଣମାଧ୍ୟମ ଟ୍ୱିଟର ସମସ୍ୟା ସମାଧାନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଟ୍ୱିଟରର ବ୍ୟବହାର ଦ୍ୱାରା ଶାସକ ଓ ଶାସିତଙ୍କ ମଧ୍ୟରେ ଅନେକାଂଶରେ ଦୂରତା କମିଛି। ଗୋଟିଏ ସ୍ଥାନରେ ଥାଇ ମଧ୍ୟ ଜଣେ ବ୍ୟକ୍ତି ଅନେକ ସମସ୍ୟାର ସମାଧାନ କରିପାରୁଛି। ଏହାକୁ ଦୃଷ୍ଟିରେ ରଖି ଆସୋସିଏସନ ଅଫ୍ ଟ୍ୱିଟର ଆକ୍ଟିଭିଷ୍ଟ ଦ୍ୱାରା ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଏକ ରାଜ୍ୟସ୍ତରୀୟ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲାର ଟ୍ୱିଟର କର୍ମକର୍ତ୍ତାମାନେ ଯୋଗଦାନ କରି ଟ୍ୱିଟର ବ୍ୟବହାରକୁ ଲୋକାଭିମୁଖୀ କରିବା ପାଇଁ ପରାମର୍ଶ ଦେଇଥିଲେ। କର୍ମକର୍ତ୍ତାମାନେ ଏହାକୁ କିଭଳି ସୁଦୃଢ଼ କରାଯାଇପାରିବ ସେଥିପାଇଁ ନିଜ ନିଜର ମତଦାନ କରିଥିଲେ। ଟ୍ୱିଟର ବ୍ୟବହାର ଓ ଏହାର ପ୍ରଚାର ପ୍ରସାର ପାଇଁ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଟ୍ୱିଟର ମାଧ୍ୟମରେ ସମସ୍ୟା ସମାଧାନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା କର୍ମକର୍ତ୍ତାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏଥିରେ ଅତିଥି ଭାବେ ଯୋଗଦାନ କରିଥିଲେ ଦୈତାପତି ନିଯୋଗର ସମ୍ପାଦକ ପ୍ରଫେସର ଦୁର୍ଗା ଦାସ ମହାପାତ୍ର। ଅନ୍ୟତମ ଅତିଥି ଭାବେ ଯୋଗଦାନ କରିଥିଲେ କାକଟପୁର ବିଡିଓ ସୁଧୀର କୁମାର ନାୟକ, ଜାତୀୟ ସ୍ତରୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ କଳାକାର ଆଶୁତୋଷ ପଟ୍ଟନାୟକ, ଚିତ୍ତରଞ୍ଜନ ନାୟକ ଏବଂ ଓଡ଼ିଶା ଫଟୋଗ୍ରାଫି ଆସୋସିଏସନର ସଭାପତି ବୀରେନ ପଟ୍ଟନାୟକ। ପୁରୀ ଡ୍ୟାନ୍ସ ଏକାଡେମୀର ଓଡ଼ିଶୀ ନୃତ୍ୟଶିଳ୍ପୀ ଆରୋଶୀ ମିଶ୍ର ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। 20ରୁ ଉର୍ଦ୍ଧ୍ୱ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହି କର୍ମଶାଳାରେ ଯୋଗଦାନ କରିଥିଲେ। ସ୍ଥାନୀୟ ଅର୍ଣ୍ଣପୂର୍ଣ୍ଣା ରଙ୍ଗମଞ୍ଚରେ ଶ୍ରଦ୍ଧା ଏଜୁକେସନାଲ ଆଣ୍ଡ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ଦୁଇଦିନିଆ କାର୍ଯ୍ୟକ୍ରମର ପ୍ରଥମ ଦିବସରେ ଡ୍ରଇଂ ମିସ୍ ଓ ମିସେସ୍ ପୁରୀ, ଓଡ଼ିଶୀ ଓ ଡୁଏଟ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଶତାଧିକ ପ୍ରତିଯୋଗୀ ଏଥିରେ ଭାଗ ନେଇ ନିଜର ଦକ୍ଷତା ପ୍ରତିପାଦିତ କରିଥିଲେ। ସମାଜସେବୀ ପ୍ରଭାକର ମିଶ୍ର, ଅନୁଷ୍ଠାନର ସଭାପତି ଶୋଭନ ଦାସ, ସମ୍ପାଦକ ଶ୍ରଦ୍ଧାସୁମନ ମହାପାତ୍ର, ଯୁବ ସଂଗଠକ ବେଣୁଚରଣ ଦୀକ୍ଷିତ, ଲଲାଟେନ୍ଦୁ ମିଶ୍ର, ଅରୁଣିମା ନନ୍ଦ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। କରୋନା କଟକଣା ମଧ୍ୟରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତମମାନେ ଆସିଗଲ, ସୁନ୍ଦରୀ ଝିଅଙ୍କୁ ଦେଖ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା। ଦିନସାରା ଶୁଖିଲା ପାଗ ରହିଥିଲା। ଅପରାହ୍ନରେ ଆକାଶ ମେଘାଚ୍ଛନ୍ନ ହୋଇପଡିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.8 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 68% ଥିବା ବେଳେ ଅପରାହ୍ନରେ 79% ରହିଥିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।